ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ତ ମୁଁ ମୋର ସ୍ୱାମୀଙ୍କୁ କହିଲି ଯେ ନୂଆ ବର୍ଷରେ କୁଆଡ଼େ ବୁଲିତେ ଯିବା? ତ ମୋ ସ୍ୱାମୀ କହିଲେ, କୁଆଡ଼େ ଯିବା, ଆମର ତ ପାର୍କ ଘରେ ଅଛି। ମୁଁ କହିଲି, ମୁଁ ତ ଦେଖିନି। ଦେଖିନ? ଚାଲ, ମୁଁ ଦେଖେଇବି ତୁମକୁ। ତାପରେ ଏଇ କୋବି ବାଡ଼ିକୁ ଆଣିକି ମୋତେ ଏଇଠି କହିଲେ, ଏଇଟା ଦେଖ। କହିଲେ, ଇଏ ହେଲା କୋବି, ତମେ ତ କେବେ ଦେଖିଥିବନି। ତାପରେ ମୋ କଥା ବାହାରିଲାନି କିଛି ବି। ମୁଁ ରାଗିକି ଟୁଙ୍ଗ ଟୁଙ୍ଗ ପୁରା ଟିଣ ଟିଣ ହେଇଗଲି। କହିଲେ, ଦେଖ ଦେଖ। ତାପରେ କହିଲେ, ବେଶୀ ପାଟି କରନି, ଦେଖ ବନ୍ଧାକୋବି କେତେ ବଡ଼ ହେଇଛି, ଚାଲ ଏଇଟା ରାନ୍ଧିକି ଆମେ ଦୁଇ ଜଣ ଖାଇବା। ତାପରେ ମୁଁ ମନ ଦୁଃଖ କରିକି ଘରକୁ ପଳେଇ ଆସିଲି। ତାଙ୍କର ଦୁଇ ଜଣ ବାପ ଝିଅ ଖେଳୁଥିଲେ। ତାପରେ ସିଏ ତା ବାପାକୁ ଦେଖିକି ଏତେ କାନ୍ଦୁଛି, ଚିହ୍ନି ପାରୁନି ଜମା। ତା ବାପା ଦାଢ଼ି ଆଉ ଚୁଟି କାଟିଥିଲେନି ନା। ମୁଁ କହିଲି, ହେ, ତୁମ ପାଖରେ ଛୁଆ ରହିବ। ଆମ ଛୁଆର ନୂଆ ବର୍ଷରେ ନୂଆ କାନ୍ଦ ବାହାରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ ଆମକୁ, କାରଣ ମୋ ସ୍ୱାମୀ ସାଙ୍ଗରେ ଚ୍ୟାଲେଞ୍ଜ ମାରିଛି। ମୋ ସ୍ୱାମୀ କହିଲେ ଯେ ତୁ ବ୍ଲଗ୍ ଭିଡ଼ିଓ ବନେଇ ପାରିବୁନି, ଖାଲିଟାରେ କି ପାଇଁ ଟାଇମ୍ ଲସ୍ କରୁଛୁ? ତ ମୁଁ କହିଲି, ଦିନେ ନା ଦିନେ ମୁଁ କରିକି ଦେଖେଇବି। ଏଇଟା ମୋର ଚ୍ୟାଲେଞ୍ଜ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋ ସ୍ୱାମୀକୁ ହରାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।